ଯଦି ତୁମକୁ ସମାଜ ଦୁର୍ବଳ ବୋଲି କହୁଛି, ତେବେ ବାବା ସାହେବ କହିଥିଲେ, ଶିକ୍ଷା ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ବାବା ସାହେବ ଡାକ୍ତର B.R. ଆମ୍ବେଦକର ଗରିବ ପରିବାରରୁ ଆସିଥିଲେ। ସମାଜ ତାଙ୍କୁ ଅସ୍ୱୀକାର କରିଥିଲା, କିନ୍ତୁ ସେ ଶିକ୍ଷାକୁ କେବେ ଛାଡ଼ି ନଥିଲେ। ଶିକ୍ଷା ତାଙ୍କୁ ଆଇନଜୀବୀ କଲା, ବିଦ୍ୱାନ କଲା ଓ ଭାରତ ସମ୍ବିଧାନର ନିର୍ମାତା କଲା। ସେ କହିଥିଲେ, ଶିକ୍ଷା ଛଡ଼ା ମୁକ୍ତି ସମ୍ଭବ ନୁହେଁ। ଯଦି ତୁମେ ଛାତ୍ର, ଯୁବକ କିମ୍ବା ସଂଘର୍ଷ କରୁଛ, ତେବେ ଏହା ମନେ ରଖ, ଶିକ୍ଷା ତୁମ ଜୀବନ ପରିବର୍ତ୍ତନ କରିପାରିବ। ଏହି ସନ୍ଦେଶ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ପହଞ୍ଚାନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।